ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ସୁସମାଚାର ବିଷୟରେ କହିବା ପାଇଁ ଚାହେଁ। ଜନ୍ ପୁସ୍ତକ 3 ପର୍ବ 16 ପଦ, ଏଇ ପଦକୁ ନେଇ ଆଉ ଏହି ଶାସ୍ତ୍ରାଂଶକୁ ନେଇ ଆପଣମାନଙ୍କୁ ମୁଁ କିଛି ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ଚାହୁଁଛି। ଆମେମାନେ ଏଠାରେ ଦେଖିପାରିବା, ଏଠାରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଶ୍ରୋତା ବନ୍ଧୁ, ଆମେମାନେ ଏଠାରେ ଦେଖିପାରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କାହିଁକି ଆସିଲେ ଓ ପିତା ଈଶ୍ୱର ଏହି ଜଗତକୁ ପ୍ରେମ କରିବାର ବିଷୟ ଏଠାରେ ଆମେମାନେ ଦେଖିପାରିବା। ପ୍ରକୃତରେ ଦେଖିବାକୁ ଗଲେ ପରମେଶ୍ୱର ଆମ୍ଭମାନଙ୍କୁ ଆଉ ସମସ୍ତ ଜଗତର ଲୋକମାନଙ୍କୁ ସେ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଓ ଆପଣା ପୁତ୍ରଙ୍କୁ ସେ ଏହି ଜଗତକୁ ପଠାଇଲେ। ଆଉ 2000 ବର୍ଷ ପୂର୍ବେ ସେ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ସେ ମାନବ ରୂପରେ ଆସିଲେ ଓ ସେ 33 ବର୍ଷ 6 ମାସ ଏହି ପୃଥିବୀରେ ରହିଲେ ଓ ସେ ଆମମାନଙ୍କର ପାପ ନିମନ୍ତେ ଓ ସମସ୍ତ ଜଗତର ଲୋକମାନଙ୍କର ପାପ ନିମନ୍ତେ ସେ ଆପଣା ପ୍ରାଣକୁ କ୍ରୁଶରେ ବଳିଦେଲେ ଓ ସେ ମୃତ୍ୟୁରୁ ଜୀବିତ ହୋଇ ସେ ସ୍ୱର୍ଗକୁ ଯାଇଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଓ କିମ୍ବା ଜାଣିପାରିବା ଯେ ପ୍ରଭୁ ଯୀଶୁ ହିଁ ପ୍ରକୃତ ଈଶ୍ୱର, ତାଙ୍କ ଛଡ଼ା ଆଉ ଈଶ୍ୱର କେହି ନାହାନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ହିଁ ସ୍ୱର୍ଗକୁ ଯାଇପାରିବ ଓ ସେ ହିଁ ଅନନ୍ତ ଜୀବନ ପାଇବ। ଏହାର ଅର୍ଥ, ଅନନ୍ତ ଜୀବନ ଅର୍ଥ ଯେଉଁ ଜାଗାରେ କି ଦୁଃଖ ନାହିଁ, ଅସୁସ୍ଥ ନାହିଁ କି ମୃତ୍ୟୁ ନାହିଁ, ସେଇ ଜାଗାକୁ ଅନନ୍ତ ଜୀବନ କୁହାଯାଏ। ପ୍ରକୃତରେ ଈଶ୍ୱର ଆମମାନଙ୍କୁ ସେଇ ସ୍ଥାନକୁ ଦେବା ପାଇଁ ଓ ସେଇ ସ୍ଥାନକୁ ନେବା ପାଇଁ ଏଇ ଜଗତକୁ ଆସିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆମମାନେ ସମସ୍ତେ ପାପୀ, କିନ୍ତୁ ଯେତେବେଳେ ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା କିମ୍ବା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା, ସେ ଆମମାନଙ୍କର ପାପ ସବୁ କ୍ଷମା କରିବେ। ଆମେମାନେ ଏତିକି କାମ କରିବା ଦରକାର, ଯୀଶୁ ମୋର ନିମନ୍ତେ ଆସିଲେ ଓ ମୋର ପାପ ନିମନ୍ତେ ସେ କ୍ରୁଶରେ ମରିଲେ ଓ ଜୀବିତ ହେଲେ, ଏଇ ଏତିକି ଆମର ବିଶ୍ୱାସ ରହିବା ଦରକାର। ପ୍ରିୟ ଶ୍ରୋତା ବନ୍ଧୁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଆସିଲେ ଓ ସେ ଆମମାନଙ୍କ ନିମନ୍ତେ ମରିକି ସ୍ୱର୍ଗକୁ ଗଲେ ଓ ସେ ମତେ ଓ ଆପଣମାନଙ୍କୁ ନେବା ପାଇଁ ସେ ଦିନେ ଏହି ଜଗତକୁ ଆସିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।